Everyone, welcome to my YouTube channel. चलନ୍ତୁ ଦେଖିବା ଆଜିର ବ୍ଲଗ। ଆପଣମାନେ ଏଇ ମନ୍ଦିର ଦେଖି ଜାଣିପାରୁଥିବେ ମନ୍ଦିରଟା କ'ଣ ଆଉ କେଉଁ ମନ୍ଦିର। ଏଇଟା ତ ଆମେ ମଙ୍ଗଳବାର ସକାଳୁ ବାହାରିଯାଇଥିଲୁ। ମୁଁ ଉଠିକି ମାନେ ଗଲାବେଳକୁ ଆଉ କିଛି ଭିଡ଼ିଓ ନେଇନଥିଲି କାରଣ ମୁଁ ଏତେ ନିଦରେ ଥିଲି ଯେ କ'ଣଟା ବି କହିବି। ଘଣ୍ଟେ ମୋଟରୁ ଶୋଇଛି, ଘଣ୍ଟେ କି 2 ଘଣ୍ଟା ଶୋଇଛି। ତାପରେ ଉଠିକି ମନ୍ଦିର ଗଲି କାରଣ ଯିବୁ କହିକି ଯାଇପାରୁନଥିଲି, ସପ୍ତାହ ହେଲାଣି ତ ଗଲୁ। ଏଠି ଆମର ପୂଜା ହେବାକୁ ଯାଉଥିଲା ଜିନିଷ କିଛି ଗୋଟେ 21 ଦିନ ଆମେ ମାନେ କରିବୁ ବୋଲି। ଦିଅଙ୍କ ପାଖରେ ଏତେ ପାଣି ହେଇଯାଇଛି ମାନେ ଦିଅଙ୍କୁ ବି ଠିକ୍ସେ ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ ମୁଁ ଯାଇଥିଲି, ଦେଖନ୍ତୁ ଆପଣମାନଙ୍କୁ କିଛି ଦିଅଙ୍କର ଦେଖନ୍ତୁ, ମାନେ ଦିଅଙ୍କ ପାଖକୁ ବି ଯାଇ ହେଉନି। ଭାଇନା ମାନେ ଏଠି ମାନେ ଯେଉଁ ପାଡ଼ି ସାହାଯ୍ୟରେ ଯାହା ବି କିଛି ଆଣୁଛନ୍ତି, ଯାହା କରୁଛନ୍ତି, ମାନେ ଦିଅ ପୁରା ଫୁଲ୍ ବିଶ୍ୱାସ କରିପାରିବ ଦିଅଙ୍କ ପାଖକୁ ଯାଉଛନ୍ତି, ମାନେ ଭୟ କ'ଣ ଲାଗୁନି ପ୍ରଭୁ। ତ ଏଠି ଆପଣମାନେ ଦେଖିପାରୁଥିବେ ବାବାଙ୍କୁ ଦେଖିକି ସମସ୍ତଙ୍କ ମୁଣ୍ଡରେ ଦିଅନ୍ତୁ, ଯାହାର ଯାହା ଅଛି ତାକୁ କହୁଛି ପୂର୍ଣ୍ଣ କରିଦିଅନ୍ତୁ। ତାପରେ ଏଠି ଆମର ସବୁକିଛି ସରିଲା ପରେ ପୂଜାପୂଜି ଦୀପ ସବୁ ସରିଲା ପରେ ଆମେ ଏଠି ବାହାରି ଯାଇଥିଲୁ। ଏଠି ଭାଇନା କ'ଣ କହୁଛନ୍ତି ଆପଣମାନେ ଶୁଣ। 21 ଦିନ ରହିବ, ପୋଡ଼ା ପିତା ଆମିଷ ଖଟା ଖାଇବନି। 21 ଦିନ ଯାଇକି ବୃନ୍ଦାବତୀ ପାଖରେ ଦୀପ ଜଳେଇବ। 21 ଦିନ ଆସିବ, ଏଠି ବୃଷଭ ଜଳରେ ଗାଧେଇବ, ଯିବ। 90 ଦିନ ଭିତରେ ମାନସିକ ପୂର୍ଣ୍ଣ ଫାଇନାଲ। ତ ଭାଇଟା କହିସାରିଲା ପରେ ମୋତେ କହିଲେ ତୁ କ'ଣ ବ୍ଲଗ୍ କରୁଛୁ ନା କ'ଣ। ତ କହିସାରିଲା ପରେ ଆମେ ଏଠି ବାହାରି ପଡ଼ିଲୁ ଯେଉଁ ମା ପାର୍ବତୀଙ୍କ ପାଖରେ। ମୁଁ ଗୋଟେ ଭିଡ଼ିଓରେ କହିଥିଲି ଏଇଠି ମୋର ବହୁତ ପୂଜା ହେଇଥିଲା, ମୋର ନାହିଁ ଆମ ସମସ୍ତଙ୍କର ଏଠି ପୂଜା ହୁଏ। ବହୁତ ମାନନ୍ତି, ବହୁତ ମାନୁ ବି ଆମେ। ତାପରେ ଆମେ ଦର୍ଶନ କରି ଡାଇରେକ୍ଟ ପଳେଇ ଆସିଲୁ ଦକ୍ଷିଣକାଳୀ। ଯେହେତୁ ମମି ଯାଇଛି ନା, ମୁଁ ବାଟରେ କିଛି ବି କ୍ଲିପ୍ କରିପାରିବିନି ଗାଡ଼ିରେ। ସାଙ୍ଗସାଥି ଯାଇଥିଲେ ହଁ କିଛିଟା ଗୋଟେ କ୍ଲିପ୍ କରିଦେବି, ବଟ୍ କରିପାରିବିନି, ଇମ୍ପସିବୁଲ୍। ତାପରେ ଫାଇନାଲି ଦକ୍ଷିଣକାଳୀଙ୍କ ପାଖରେ ଆସିକି ମୁଁ କିଛି ଟିକେ ଏମିତି କ୍ଲିପ୍ ନେଇଯାଉଥିଲି। ଏଠି ମୋର ଟିକେ କିଛି ନେଇଯାଉଥିଲି ସେଲ୍ଫିରେ ଭିଡ଼ିଓ। ବହୁତ ଫାଙ୍କା ଥିଲା। ତାପରେ ଆସିକି ମୋତେ ଏତେ ନିଦ, ଆପଣମାନେ କ'ଣ ବା ଆଉ କହିବି। ଆସିକି ଶୋଇ ଦେଇଥିଲି, ପୁରା ଶୋଇଥିଲି। ଆସିକି ଉଠି କେତେବେଳେ ଖାଇଛି ବି ମୁଁ ବି ଜାଣିନି, ଖାଇକି ପୁଣି ବି କେତେବେଳେ ଶୋଇଛି ସେଇଟା ବି ଜାଣିନି। ତାପରେ ଉଠିଲି, ମୋତେ ଇଚ୍ଛା ହେଲା ଟିକେ କଫି ପିଇବା ପାଇଁ, କ୍ରେଭିଂସ୍ ହେଲା। ମୋ ମମି କହିଲେ ଟିକେ କଫି ଆଉ ଟିକେ ବିସ୍କୁଟ୍ ଟିକେ ଖାଇଦେଲି। ଟିକେ ଆପଣମାନଙ୍କୁ ଏଠି ଫୁଲେଇ ହେଇକି ଦେଖାଉଛି। ତ ଏଠି ଟିକେ ଷ୍ଟାଇଲ୍ ମାରିକା ବି ଖାଉଛି, ଆପଣମାନେ ଦେଖି ପାରୁଥିବେ ବହୁତ ବଢ଼ିଆ କିନା। ମୋତେ କାହିଁକି କଫି ଆଉ ବିସ୍କୁଟ୍ ଖାଇଲା ପରେ ରାତି 8ଟାରେ ଇଚ୍ଛା ହେଲା ପରଟା ଆଉ ସିମିଆ ଖାଇବା ପାଇଁ ହେଲା। ସକାଳେ ଡାଲମା ହେଇଥିଲା, ତା ପରଟା ସିମିଆ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲା କ'ଣ ମୋତେ କହିଲେ କି ତୁ ଯଦି ପାରିବୁ ତୁ ନିଜେ କର ଆଉ ଖା, ମୋତେ କିଛି କହନା, ମୋ ମାତାଶ୍ରୀ କହିଲେ। ତାପରେ ମୁଁ ଏଠି ଗରମ ପାଣି, ଆମର ଗୋଟେ ଆକ୍ୱାଗାର୍ଡ ଲାଗିଛି 2ଟା, ଗରମ ପାଣି ବାହାରି ପାରିବ, ଥଣ୍ଡା ପାଣି ବାହାରି ପାରିବ। ତ ମୁଁ ଫାଇନାଲି ଗରମ ପାଣି କରିକି ବଢ଼ିଆକିନା ଅଟାଟା ଚକଟି ଦେଲି। ଚକଟିକି ଏଠି ପରଟା ଗୁଡ଼ିକ ଦେଲି। ପରଟା ପୁରା ସଫ୍ଟ ହେଇଥିଲା। ଦେଖନ୍ତୁ ମୋ ହାତ, କାଳେ ଆପଣମାନେ ବିଲିଭ୍ କରିବେନି, ମୋ ହାତ ମୁଁ ଆପଣଙ୍କୁ ଦେଖାଉଥିଲି କି ଅଟା ମୁଁ ଚକଟୁଛି, ବେଲିଛି, ସେକିଛି। ତାପରେ ଦେଖନ୍ତୁ ଫାଇନାଲି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଠି ମୁଁ ସିମିଆ କରୁଛି। ସିମିଆ ପରଟା ବହୁତ ଭଲସେ ଆମେ ରାତିରେ ଖାଇ ଦେଇଥିଲୁ। ତା ପରଦିନ ଆପଣମାନେ ଟ୍ରେନ୍ ଜଗୁଥିବେ, ଗୋଟେ ସତ କଥା କହିବେ, ଆପଣମାନଙ୍କୁ ଯଦି ଝାଡ଼ା ଲାଗୁଥିବ ନା, ଏ ଟ୍ରେନ୍ରେ ଯେଉଁ ଆସୁଛି ଏଇଠି ଆମେ ଆପଣମାନେ ଯେଉଁ କ'ଣ ତ ଟୋଲଗେଟ୍, ସରି ଟୋଲଗେଟ୍ ନୁହଁ, କ'ଣ ଲେବୁଲ୍ କ୍ରସିଂ ପାଖରେ ଠିଆ ହେଲା ମାନେ ଆପଣମାନଙ୍କର ସବୁ କିଛି ସେଠି ହେଇଯାଇଥିବ। ଆଉ ଫିଲାର ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ